So hey guys, Jai Jagannath, welcome to Subhankar vlog, my new and fast vlog. तो गाइज आम ए कौटी जाऊँ आपण मैंने कमेंट रे जनइबे मेघ पकाऊ आम जाऊे साइकेल रे गाइज आम आसी पहुँचलु फाइनाल कि ना ब्लू लेक जीवा गोटे नोटिस बोर्ड मराई से देखिए यही ह्रद निकट को जावाई चेष्टा करूँ ना ह्रदर गभीरता सर्वनिम्न 150 फुट अटे यह सुधा एवं सुधा या भितर 3 ରୁ 4 जन मृत्युवरण कर सौजन्य मछुआ ग्राम पंचायत। देखु यहाँ हूँ ब्लू लेक तो चल आबे आम पहाड़ ऊपर को जाकि व्यूटा देखा ठीक अच्छे देखु गाइज कौनटा आबे गाइज देखु आम जाते पहाड़ ऊपर को मेघ केत जो कचाड़ू खाली देखु आम ठिया गोटे गछ मूल केत जोर मेघ कचाड़ू खाली देखु मेघरे कौन पहाड़ ऊपर जीवु देखु लोक जाते आसुँच देखु पहाड़ ऊपर आमे भी जीवु ये बर्तमान मेघटा टी कमिले जीवु देखु गाइज भ्यूटा खाली देखु पहाड़ ऊपर केमती देखा जाऊँ खाली देखु मेघ केमती खाली भासिकी जाऊँ देखु ऊपर खाली देखु से गोटे मो सांग गलानी एबे जीवा आमे कोठी की पहाड़ ऊपर को चलतु जीवा ए पहाड़ ऊपर को तो गाइज आम ए जाऊँ कौटी के ऊपर को मत बाड़ीटा दे देखिक आसबू जूता खसरुचु बे खुलिकी जावाई पड़ो डाईटा धरिका मो कैमेरा दो तू तो मोबाइल दो मो कैमेरा दो कैमेरा चली काट दो तू डाई दो रो मते दे मते दे मते मते कर दे देखिए कैमरा धो पूरा जा ऊपर जा जा चलो ऊपर जा फांका अच्छे ऊपर जा ना
ଦେଖନ୍ତୁ ଗାଇଛି ମେଘ ପକେଇଲା ପୁଣି ଆଉ ଥରେ ଆମେ କିଛି ବାଟ ଚଳିଛୁ ମେଘ ପୁଣି ଆରମ୍ଭ ହେଲା। ଏତିକି ଅଧା ବାଟରେ ଭିଉ ଦେଖନ୍ତୁ ଗାଇଛି, ଦେଖନ୍ତୁ ଉପରର ଭିଉ। ଚାଲନ୍ତୁ ଏବେ ଉପରକୁ ଯିବା, ଆହୁରି ଉପରକୁ ଯିବାର ଅଛି। ଡାଇ ଧରିକି ହେଁ ହେଁ ଡାଇ ଦେ ବ୍ଲକ୍ କରି କ୍ୟାମେରା ଦो। ତୁ ତାହେଲେ ଡାଇଟା ଧରିକି ଆଗରେ ଚା, ମୁଁ କ୍ୟାମେରା ଧରିକି ଯାଉଛି ପଛରେ। ଡାଇ ମାରି ଭଲସେ ଚା। ଗୋଟେ ସାଇଡ୍ ନୁହେଁ, ଦି ଗୋଟେ ସାଇଡ୍ ମାରିବାର ଅଛି। ଆଜ୍ଞା ଏଠି ଲାଷ୍ଟ କହିବନି କେତେବେଳେ କ'ଣ ହବ। ଦେଖନ୍ତୁ ଗାଇସ୍ ଖାଲି ଜଙ୍ଗଲ। ଦେଖନ୍ତୁ ଗାଇସ୍ ଲୁକ୍। ତ ଗାଇସ୍ ଆମେ ସେପଟେ ବାଟେ ଯାଇଥିଲେ, ଏବେ ଆଉ ଗୋଟେ ବାଟେ ଅଛି ରାସ୍ତା ତ ଅଛି, ଦେଖିବା କୋଉ ପଟେ ଯାଉଛେ। ଡାଇ ଦେ। ଦେଖିକି ରହ। ଦେଖନ୍ତୁ କେତେ ବଡ଼ ଖାଲଟା, ଦେଖନ୍ତୁ କୋଉ ପଟେ ଯିବା ଆମେ ସେଇଟା ଜାଣିପାରୁନି। ଧୋଇଲୁ ଆଚ୍ଛା, ଏପଟେ ଆମେ ଯାଇ ହେବନି। ଏପଟେ ଦେଖନ୍ତୁ କେମିତିକା ଅଛି ରାସ୍ତା, ଏପଟେ ଯିବାଟା ମୁସ୍କିଲ। ତ ସେପଟେ ଯାଇଥିଲେ ଯେଉଁ ଲୋକମାନେ ଯାଇଥିଲେ କେମିତି? ସେଇପଟେ ଚୁଡ଼ି ଚାଲିଥିଲେ। ହଁ, ଆମେ ଯେତେବେଳେ ସେଇପଟେ ବୁଲିକି ଆସିଥିଲେ। ସେପଟେ ଯେଉଁ ରାସ୍ତାରେ ଥିଲା ସେପଟେ ରାସ୍ତା ଅଛି କି ତା ଉପରକୁ? ନା ବେ, ଏଇ ଯେଉଁ ପାଖରେ ପଥର ଯେଉଁ ଠିଆ ହେଇଥିଲା ଆମେ, ହଁ, ତା ଏପଟେ ସେଇଠି ବୁଲିକି ଗଲୁ। ପୁଣି ଯିବୁ ନା କ'ଣ? ନାଇଁ ମ, ସେପଟେ ରାସ୍ତାଟା ଥିଲା, ସେପଟେ ଥିବ ଯଦି। ନା ସେଇ ପଥର କତିରୁ ଚଢ଼ି ଉପରକୁ ଗଲେ। ତ ଏପଟେ ଦେଖିବା ଚଢ଼ି ହବ। ନା, ଏପଟେ ବହୁତ ରିସ୍କ ଅଛି। ରିକ୍ସ ହିଁ ମୋର ଆରେ ରିକ୍ସ। ନାଇଁରେ, ସେ ଖସିବ ଯଦି ଏପଟେ, ମାନେ ଦେଖୁଛନ୍ତି କେମିତି ହେଇଛି। ପୁରା ଟିକେ ଜମା ରାସ୍ତା ଅଛି। ଆରେ ଦେଖିକି ଯା। ମୁଁ ତ ଜାଣିଛି ଏଠି ରିକ୍ସ ଅଛି। ଡାଇ ଦେଇକି ଯା, ଡାଇ ଧରିକି ଯାନି। ତୁ ଡାଇ ଧରତେ ତୁ ଇଏ ହେଇଯିବୁ। ଡାଇ ସେଠି ରହ, ଦେଖିକି ଯା।
ଦେଖନ୍ତୁ ଗାଇସ୍ କେତେ ଉପରେ ଅଛୁ ଆମେ। কোনଟା ସାଉଣ୍ଡ ହେଉଛି କି? ଦେଖନ୍ତୁ ଗାଇସ୍ କୋଉ ଭଳିଆ ଭିୟୁଟା ଖାଲି ଦେଖନ୍ତୁ। ହ୍ୟାଲୋ। ପାହାଡ଼ ଉପରକୁ ଆସିଲା କ'ଣ ପାଖରୁ କରୁଛୁ? ଟୁଟୁ ମେଘ ଚାଲିଛି। କରୁଛୁ କ'ଣ? ହୁଁ? ଏଇଥିରୁ ହବ ନା ତୋର ଏୟାରଟେଲ୍ ସିମ୍ ଯେ এই ଫିଷ୍ଟ ଏକା କରିବା ବଢ଼ିଆ ହବ। ହେଁ କରିକି ଯାଇଛନ୍ତି। କ'ଣ କେବେ କରିବାକୁ ଆସି ଭାଇ ଦେଖ ଆମେ କେଉଁଠି ଅଛେ ଦେଖ ଫାଷ୍ଟ ଯାହାକୁ ଭାଇ ଜାଗାଟା ମସ୍ତ ହେଇଛି। ଥରେ ଟ୍ରାଏ କରନ୍ତୁ ଆସିକି ଏଇ ଜାଗାରେ ଥରେ ବୁଲିଯିବା ପାଇଁ। हाँ हम लोग घूम के आए थे। ଗାଇସ୍ ଦେଖନ୍ତୁ ଖାଲି ପାହାଡ଼ ଉପରେ ଯେଉଁ ମେଘଟେ ଯାଉଛୁ ଖାଲି ସେଇ ଭ୍ୟୁଜ୍ଟା ଖାଲି ଦେଖନ୍ତୁ କେମିତିଆ ଲାଗୁଛି ଖାଲି ଦେଖନ୍ତୁ। ତ ଗାଇସ୍ ଆମେ ଏଥର ଯାଉଛୁ ଘରକୁ, ବହୁତ ଲେଟ୍ ହେଲାଣି। କେତେଟା ହେଲାଣି ଟାଇମ୍? 5ଟା ହେଇଗଲାଣି ଟାଇମ୍। ତ ଏବେ ଆମେ ଯାଉଛୁ ଘରକୁ, ଫେରୁଛୁ। ତ ଗାଇସ୍ ଏ ଭିଡ଼ିଓରେ ଆଜି ଏତିକି ଲାଷ୍ଟ। ତ ପୁଣି ଆଉ କେବେ ଆଉ କେଉଁଠି ଯିବା ବୁଲିବା ପାଇଁ। ତ ଏଇ ବ୍ଲଗ୍ଟା ଆମେ ଏଇଠି ରଖୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଯଦି ସ୍ପେସ୍ଟି ଭଲ ଲାଗିଥାଏ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ଆଉ କେବଳ ଥରେ ଏଇ ଜାଗାକୁ ବୁଲିବା ପାଇଁ ଆସନ୍ତୁ, ଦେଖନ୍ତୁ ଜାଗାଟା। ରହିଲି।